ବୋହୂ ଏତେ ବେଳ ହେଲାଣି ଚାହା ଟିକେ ମିଳିବ କି ଆଜି ମିଳିବନି? ହଁ ବୋଉ, ମୁଁ ଡ୍ରେସ୍ ଚେଞ୍ଜ କରୁଛି। ଯେତେବେଳେ ଦେଖିବ ଖାଲି ଏଇଟା ଦେ ସେଇଟା ଦେ, ଖାଲି ଅର୍ଡ଼ର ପକାଉଛନ୍ତି। ହଁ ମା ଯାଉଛି। ମା ଚାହା ନିଅନ୍ତୁ। ମା ହଉ ଦେ। ମା ଆଜି ରାତି ପାଇଁ ରୋଷେଇ କ'ଣ ହବ? ଆରେ ମତେ କ'ଣ ପଚାରୁଛୁ? ମୋର ଯାହା ହେଲେ ବି ମୁଁ ଖାଇଦେବି, ମୋର ସବୁ ଚଳିବ। ଯା ବଡ଼କୁ ପଚାରିବୁ କ'ଣ ରୋଷେଇ ହବ, ତାକୁ ପଚାରେ। ସେ ଯାହା କହିବ ତାହା ରୋଷେଇ କରିବୁ ହେଲା, ଯା। ହଉ ମା, ମୁଁ ନାନୀକୁ ପଚାରି ଦେଉଛି।